ପଖାଳ, ଖଟିଖିଆର ଭାତହାଣ୍ଡିରୁ ନେଇ ପଞ୍ଚତାରକା ହୋଟେଲ, ସବୁଠି ସେ ପରିଚିତ। ଖରାଦିନ ଆସିଲେ ଖୋଜା ପଡ଼େ ଏହାକୁ, ଆଉ ଏ ପାରମ୍ପରିକ ଖାଦ୍ୟକୁ ଅଧିକରୁ ଅଧିକ ଲୋକପ୍ରିୟ କରିବା ଲାଗି ମାର୍ଚ୍ଚ 20 ମାନେ ଆଜିର ଦିନକୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଉଛି। ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ ପଖାଳ ଦିବସ ପାଳିତ ହୋଇଯାଇଛି। ଶହୀଦ ନଗର ପୂଜା ସମିତି ପକ୍ଷରୁ 1.5 କ୍ୱିଣ୍ଟାଲ ପଖାଳ ସାଙ୍ଗକୁ 30 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା। ସେ ପୁଣି ନିରାମିଷ। ସେହିପରି ବିଜୁ ପଟ୍ଟନାୟକ ହୋଟେଲ ମ୍ୟାନେଜମେଣ୍ଟ ଆଣ୍ଡ ଟୁରିଜିମ୍ କଲେଜରେ ପଖାଳ ଦିବସ ପାଳିତ ହୋଇଛି। ଗାଁ ମାଟିର ବାସ୍ତାରେ ପଖାଳ ଖାଇବାର ମଜା ହିଁ ନିଆରା, ଯାହାକୁ ଥିମ୍ କରି ଏଠି ପଖାଳ ଦିବସ ପାଳିଛନ୍ତି ଛାତ୍ରଛାତ୍ରୀ। ଆଜି ବଡ଼ କଥା ହେଉଛି, ଶହୀଦ ନଗର ପୂଜା କମିଟି ତରଫରୁ ଏଇ ଯେଉଁ ବିଶ୍ୱ ପଖାଳ ଦିବସ ପାଳନ କରୁଛନ୍ତି, ଇଏ ଏକ ଆନନ୍ଦଦାୟକ। ପଖାଳ ଭାତ ଖାଇଲେ ସାଧାରଣ କହନ୍ତି ଗରିବ ଲୋକ ତା'ର ପଖାଳ ପିଆଜିଟିଏ ଖାଉଥିଲା, ଲୁଣ ପିଆଜିଟିଏ ପଖାଳ ଭାତ ଖାଉଥିଲା, କିନ୍ତୁ ଆଜିର ପଖାଳ ଅତି ଆନନ୍ଦଦାୟକ, ସୁଖ ଦେବ, ଖୁସି ଦେବ। ଆମେ 30 ପ୍ରକାରର ବ୍ୟଞ୍ଜନ କରିଛୁ ପଖାଳ ସହ, ଏବଂ ପାଖାପାଖି 1000ରୁ 1.5 ହଜାର ଲୋକଙ୍କ ପାଇଁ ଆମେ ଆୟୋଜନ କରିଛୁ। ପ୍ରଭୁ ଜଗନ୍ନାଥଙ୍କର ଯେମିତି ପଖାଳ ପ୍ରିୟ ସାରା ଓଡ଼ିଶାର, ଗରିବ ହେଉ ଧନୀ ହେଉ, ପଖାଳଟିଏ ଖାଇଦେଲେ ତା'ର ପେଟ ପୁରିଯାଏ, ତା'ର ଯେଉଁ ତୃପ୍ତି ଅଛି ଏ ପଖାଳରେ ଓଡ଼ିଆର ଅସ୍ମିତା ଲୁଚିକି ରହିଛି। ପଖାଳ ଦିବସ ପାଇଁ ଆପଣ ତ ଫ୍ରଣ୍ଟରୁ ହିଁ ଜାଣିପାରୁଥିବେ ଆମର ଯେ ଚାଳର ଗୋଟେ ମାନେ ଥିମ୍ ଦିଆଯାଇଛି ଏଥରଟା, ପୁରା ଟ୍ରାଡିସନାଲ୍ ଥିମ୍, ଆର ବର୍ଷ ଅପେକ୍ଷା ପୁରା ଆମେ ଡିଫରେଣ୍ଟ କରିଛୁ। ତା ସାଙ୍ଗରେ ମାନେ ଯେତେ ଚୁନା ମାଛ ହେଲା, ଚିଙ୍ଗୁଡ଼ି ମାଛ ହେଲା, ବଡ଼ ମାଛ ହେଲା, ସେଇଟା ଆମେ ପଖାଳ ସାଙ୍ଗେ ଯାଏ ତାକୁ ବି ବନେଇଛୁ। ଦହି ପଖାଳଟା ଆମେ ବନେଇଛୁ କାଲି ରାତିରୁ, ସେ ପୁରା ବଢ଼ିଆ କରି ଷ୍ଟୁଡେଣ୍ଟସ୍ ମାନେ ପାଖାପାଖି ଛୋଟ ଯେତେ ଛେଫ୍ସ ମାନେ ଅଛନ୍ତି ସମସ୍ତେ ଲାଷ୍ଟ 2 ଡେଜ୍ ହେଲା ଆମେ ତା'ର ସବୁ ଜିନିଷ ପ୍ରିପେୟାର କରୁଛୁ। ଯେମିତିକି ସବୁ ଓଡ଼ିଆମାନଙ୍କର ବହୁତ ଜ୍ୟାଦା ଫେଭରେଟ୍ ହେଉଛି ପଖାଳ, ତ ସେମିତିକି ସବୁ ଜାଗାରେ ଯେମିତି ପଖାଳକୁ ନେଇକି ସେଲିବ୍ରେଟ୍ କରାହେବ, ଆମେ ଏମିତି କଲେଜରେ ସେଲିବ୍ରେଟ୍ କରୁଛୁ। ପଖାଳ ସହିତ ଆମର ଯେତେ ଭେରାଇଟିର ସବୁ ଆଇଟମ୍ସ ହେଇଛି ତା ସହିତ ଆମେ ସେଲିବ୍ରେଟ୍ କରିବୁ। ରାଜଧାନୀର ମେ ଫେୟାର୍ରେ ବି ବିଶ୍ୱ ପଖାଳ ଦିବସ ପାଳିତ ହୋଇଯାଇଛି। ପଖାଳ କଂସା ସାଙ୍ଗକୁ ମାଛ ଭଜା, ଚିଙ୍ଗୁଡ଼ି ଭଜା, ପୋହଳା ମାଛ, ବଡ଼ିଚୁରା, ଆଳୁ ଭର୍ତ୍ତା, ଶାଗ ଭଜା, ବିଲାତି ଖଟା ଓ ଆମ ଚଟଣି। ନିରାମିଷଙ୍କ ପାଇଁ ବି ରହିଛି ଭଳିକି ଭଳି ଖାଦ୍ୟ। ନିରାମିଷ ପଖାଳ କଂସାର ଦାମ 849 ଟଙ୍କା ଥିବାବେଳେ ଆମିଷ ପଖାଳ କଂସାର ଦାମ ରହିଛି 948 ଟଙ୍କା। ଆମେ ବହୁତ ଗର୍ବିତ କି ଆମେ ପଖାଳ ଦିବସଟିକୁ ପାଳନ କରୁଛୁ। ବହୁତ ବଡ଼ ବଡ଼ ହୋଟେଲ ଆଉ ରେଷ୍ଟୁରାଣ୍ଟ ଆମ ଭଳି 5-star ଡିଲକ୍ସ ହୋଟେଲରେ ବହୁତ ପ୍ରକାର କୁଜିନ୍ ଆଭେଲେବଲ୍ ଅଛି। ଆମର ମେକ୍ସିକାନ୍ ହଉ, ୟୁରୋପିଆନ୍ ହଉ, ୱେଷ୍ଟର୍ଣ୍ଣ ହଉ, ଇଟାଲିଆନ୍ ହଉ, ବହୁତ ପ୍ରକାର କୁଜିନ୍ ଆଭେଲେବଲ୍ ଅଛି, କିନ୍ତୁ ତାକୁ ସର୍ଭ କରିବା ସମୟରେ ଆମେ ଆମ ନିଜ କଲଚରାଲ୍ ହେରିଟେଜ୍କୁ ଭୁଲିବା ବିଲକୁଲ ଉଚିତ ନୁହେଁ। ତେଣୁ ପଖାଳ ଦିବସ ଆମେ ସେଇଥିପାଇଁ ସବୁ ବର୍ଷ ଆମେ ପାଳନ କରୁ, ଏଇ ବର୍ଷ ବି ଆମେ ପାଳନ କରୁଛୁ। ଏବେ ପଖାଳ ଦିବସଟା ଏବେଠୁ ନେଇ ପୁରା ଜୁନ୍ ଯାଏଁ ଚାଲିବ। ଟୁଡେ ୟୁ ଆର୍ ସେଲିବ୍ରେଟିଂ ପଖାଳ ଦିବସ ଆଣ୍ଡ ଇଟ୍ ଇଜ୍ ଏ ଭେରି ପପୁଲାର ଡିଶ୍ ଇନ୍ ଓଡ଼ିଶା ଆଣ୍ଡ ଇଟ୍ ପ୍ରୋଭାଇଡ଼େଡ଼ସ୍ ଲାଇକ୍ ଅଲ୍ ଦ ନ୍ୟୁଟ୍ରିସନ୍ ଫୁଡ୍ ଆଣ୍ଡ ରିଫ୍ରେସିଂ ଟୁ ଦ ଏନର୍ଜେଟିକ୍ ବଡ଼ି ଆଣ୍ଡ ଇଟ୍ ଇଜ୍ ଇନିସିଏଟେଡ଼ ଫ୍ରମ୍ ଇନ୍ 2015 ଇଟ୍ ୱାଜ୍ ଇନିସିଏଟେଡ଼ ଆଣ୍ଡ ବାଇ ଓଡ଼ିଶା ଆଣ୍ଡ ଟୁ ପ୍ରମୋଟ୍ ଅଲ୍ ଆରାଉଣ୍ଡ ଦ ୱାର୍ଲ୍ଡ। ପଖାଳଟା ଆମ ଓଡ଼ିଆର ଗୋଟେ ମାନେ ଓଡ଼ିଆ ଘରର ଗୋଟେ ବହୁତ ଭଲ ଖାଦ୍ୟ, ହାଇଜିନିକ୍ ଆଣ୍ଡ ହେଲ୍ଦି ଫୁଡ୍। ଆମେ ଆଜି ସେଲିବ୍ରେଟ୍ କରୁଛେ ମାର୍ଚ୍ଚ 20, ବଟ୍ ଏଇଟା ମୁଁ ଭାବୁନି କି ମାର୍ଚ୍ଚ 20କୁ ଆମେ ପ୍ରାଧାନ୍ୟ ଦେଉଛେ ସତ, ହେଲେ ଆମେ ପଖାଳକୁ ନେଇକି ଆମେ ଗର୍ବ କରୁଛେ ଆଜି ଓଡ଼ିଆ। ମୁଁ କହିବି ସମସ୍ତେ ପଖାଳ ଖାଇବା ଉଚିତ। କଂଗ୍ରେସ ବିଧାୟକ ତଥା ବରିଷ୍ଠ ନେତା ସୁରେଶ ରାଉତରାୟ ମଧ୍ୟ ନିଜ ଘରେ ପଖାଳ ଦିବସର ଆୟୋଜନ କରିଥିଲେ। ପଖାଳ ସାଙ୍ଗକୁ ମାଛ ଭଜା, ଚିଙ୍ଗୁଡ଼ି ଭଜା, ଭେଣ୍ଡି ଭଜା, ଆଳୁ ଭର୍ତ୍ତା, ଆମ୍ବ ଚଟଣିର ଭଳିକି ଭଳି ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା। ଆଜି ହେଉଛି ବିଶ୍ୱ ପଖାଳ ଦିବସ, ସ୍ୱୟଂ ଜଗନ୍ନାଥଙ୍କ ପାଖରେ ଆଜି ପଖାଳ ଭୋଗ ହୁଏ। ଆମ ଓଡ଼ିଆ ପରମ୍ପରା ଅନୁସାରେ ଶାଗ ଭଜା, ମାଛ ଭଜା, ଛତୁ ଭଜା, ଆମର ସଜନା ଛୁଇଁ ଭଜା, ବଡ଼ି ଚୁରା, ଆମ୍ବ ଚଟଣି, ଚୁଙ୍ଗୁଡ଼ି ଭଜା, ଚୁନା ମାଛ ଭଜା, ବଡ଼ ମାଛ ଭଜା ଆଜି ଆମେ ସବୁ ଆପ୍ୟାୟିତ ହେଉ, ଆନନ୍ଦ ଉଲ୍ଲାସରେ ଖାଉ।
ପଖାଳ ଶକ୍ତି ଦିଏ। କଟକରେ ବି ବିଭିନ୍ନ ସ୍ଥାନରେ ବିଶ୍ୱ ପଖାଳ ଦିବସ ପାଳିତ ହୋଇଯାଇଛି। ଘରେ ଘରେ ପଖାଳ ଖାଇବା ସହ ବିଭିନ୍ନ ସ୍ଥାନରେ ସ୍ୱେଚ୍ଛାସେବୀ ସଂଗଠନମାନେ ବି ପଖାଳ ଦିବସର ଆୟୋଜନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସଞ୍ଜୀବ ରବିନାରାୟଣ ଉମେଶଙ୍କ ସହ କବିତା ସ୍ୱାଇଁ, ଚିନ୍ମୟୀ ସାହୁ, ରୋଶନ ରଥ ଓ କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपणक आम भिडी भल लगा तबे आम चैनल को लाइक, शेयर और सब्सक्राइब करने को जमा भी बुलां नहीं।